ବୋଉ ଏ ବୋଉ କାଲି ପା ପ୍ରଥମ ଅଷ୍ଟମୀ ହେଲେ ମାମୁଁ ତମ ପାଇଁ ଡ୍ରେସ୍ ଆଣିନାହାନ୍ତି ମୁଁ କ'ଣ ପିନ୍ଧିବି ଯେ ଆରେ ତୁ ରାଗୁଛୁ କ'ଣ ପାଇଁ ଆଜି ଦିନଟା କ'ଣ ସରିଗଲାଣି କି ତୋ ମାମୁଁ ଆଜି ଯେମିତି ହେଲେ ବି ଆସିବେ ଆଉ ତୋ ପାଇଁ ଡ୍ରେସ୍ ବି ଆଣିବେ ହଉ ବୋଉ ଆସିଲେ ତ ଭଲ କଥା ଯଦି ନ ଆସିଲେ ତାହେଲେ ମୁଁ ମାମୁଁଙ୍କ ସହିତ ଆଉ କେବେ ବି କଥା ହେବିନି ଯା ବୋଉ ଏ ବୋଉ ମୋ ପାଇଁ ମାମୁଁ ଡ୍ରେସ୍ ଆଣିବେନି ଖାଲି ଭାଇ ପିନ୍ଧିବ ଆଉ ମୁଁ ପିନ୍ଧିବିନି ହଁ ହଁ ତୁମ ଦୁଇ ଜଣଙ୍କ ପାଇଁ ତୁମ ମାମୁଁ ଡ୍ରେସ୍ ଆଣିକି ଆସିବେ ତୁମେ ଚିନ୍ତା କରନି ଏମିତି ମା ଛୁଆ ତିନି ଜଣ କଥା ହେଉଥାନ୍ତି ଠିକ ସେହି ସମୟରେ ମିଠୁର ମାମୁଁ ଟିକୁପାରେ ଆସି ପହଞ୍ଚିଲା ବୋ ବୋଉ ଦେଖେ ମାମୁଁ ଆସିଲେଣି ଭାଇ ଦେଖେ ରେ ମାମୁଁ ଆସିଲେଣି ଆରେ ତୁ ଆସିଗଲୁ ତୋରି କଥା ବା ଏବେ ପଡିଥିଲା ପିଲାମାନେ ପଚାରୁଥିଲେ କି ମାମୁଁ କେତେବେଳେ ଆସିବେ ମାମୁଁ କେତେବେଳେ ଆସିବେ ଆଉ ତୁ ଆସିଗଲୁ ବୁଝିଲୁ ନାନୀ ଆସିଲା ବେଳକୁ ଟ୍ରାଫିକଟା ଜାମ୍ ଥିଲା ତ ସେଥିପାଇଁ ଡେରି ହେଇଗଲା ହଉ ହଉ ତୁ ଏ ଡ୍ରେସ୍ ଆଉ କ'ଣ ସବୁ ବ୍ୟାଗ୍ରେ ଅଛି ସବୁ ଘରକୁ ନେଇଯା ମୁଁ ଯାଉଛି ସେପଟେ ମୋର ବହୁତ କାମ ଅଛି ଆସିବିନି ବୋଲି ଭାବୁଥିଲି ହେଲେ କ'ଣ କରିବି ମୋ ଭଣଜ ଆଉ ଭାଣିଜୀ କ'ଣ ପ୍ରଥମ ଅଷ୍ଟମୀରେ ସେମିତି ରହିବେ ନୂଆ ଡ୍ରେସ୍ ପିନ୍ଧିବେନି ସେଥିପାଇଁ ଚାଲି ଆସିଲି ଧୋଇଲୁ ଧୋଇଲୁ ମୋର ଲେଟ୍ ହେଲାଣି ମୁଁ ଯାଏ ଆରେ ଆରେ ରହୁନୁ ଏମିତି କ'ଣ ଚାଲି ଯାଉଛୁ କିଛି ଖାଇନୁ କି କିଛି ପିଇନୁ ଆରେ ନାନୀ ତୁ ଧୋଇଲୁ ମୋର ଲେଟ୍ ହେଲାଣି ପରା ମୁଁ କାଲି ଆସିବି କାଲି ଆସିଲେ ପିଠା ଖାଇବି ଆରେ ହଁ ହଉ ଠିକ୍ ଅଛି କିନ୍ତୁ କାଲି ନିଶ୍ଚୟ ଆସିବୁ ଏମିତି କହି ଟିକୁପାରା ଡ୍ରେସ୍ ଦେଇ ଚାଲିଗଲା ଟିକିର ଭାଇ ବହୁତ ଗରିବ ଥାଏ ସେ ବହୁତ କଷ୍ଟରେ ଟଙ୍କା ଯୋଗାଡ଼ କରି ଭାଇ ଭଉଣୀ ଦୁଇ ଜଣଙ୍କ ପାଇଁ ଡ୍ରେସ୍ ଆଣିଥାଏ ଟିକୁ ଯେତେବେଳେ ଘରେ ପହଞ୍ଚେ ଟିକୁର ସ୍ତ୍ରୀ ମିକୁ ପଚାରେ ବୁଝିଲ ନାନୀ ଘରକୁ ଯାଇଥିଲ ଆଉ ଡ୍ରେସ୍ ଦେଲ ନାନୀ କ'ଣ କହିଲେ ଆଉ ଡ୍ରେସ୍ ଡ୍ରେସ୍ ପସନ୍ଦ ଆସିଲେ କି ନାହିଁ ହଁ ଡ୍ରେସ୍ ପସନ୍ଦ ଆସିବନି କେମିତି ନାନୀ କାଲି ଆମକୁ ଘରକୁ ପିଠା ଖାଇବାକୁ ଡାକିଛନ୍ତି ଆଜି କହୁଥିଲା ଯେ ମୋର କାମ ଅଛି କହି ମୁଁ ଚାଲି ଆସିଲି କ'ଣ ଯିବ ତ ତୁମେ ହଁ ହଁ ଯିବି ନା କହିବି ଗୋଟେ କଥା ରାଗିବନି ତ ନାଇଁ ମୁଁ ରାଗିବିନି କୁହ ଶୁଣ ଯଦି ସ୍ତ୍ରୀ ଲୋକମାନଙ୍କୁ କୁଆଡ଼େ ଯିବା ପାଇଁ କହିଲେ ନା ସେ ତାଙ୍କ ମନ ଭିତରେ ନା ଏମିତି ଭାବିଦେଇଥିବେ ଆମେ ଏମିତି ଯିବୁ ସେମିତି ଖାଇବୁ ଆଉ ଯିବା ପାଇଁ ପୁରା ଗୋଡ଼ ଧୋଇକି ବସିଥିବେ କ'ଣ ଠିକ୍ କହିଲି ତ ହଁ ହଁ ତୁମେ ତ ମତେ ହିଁ କହୁଛ ହଉ ହଉ ଭଲ କଥାଟେ କହିଲ ଆଉ ସ୍ୱାମୀମାନେ ସେ କ'ଣ କରନ୍ତି ଯଦି କେହି ସାଙ୍ଗମାନେ ମିଳିଯାଆନ୍ତି ତାଙ୍କ ସହିତ ବୁଲିବା ପାଇଁ ଚାଲିଯାଆନ୍ତି ସ୍ତ୍ରୀକୁ କିଏ ପଚାରେ ଏମିତି ସେ ଦୁଇ ଜଣ ମଜାକରେ ପାଟିତୁଣ୍ଡ ଲାଗୁଥାନ୍ତି ବୋଉ ମାମୁଁ ତ ଡ୍ରେସ୍ ଦେଇଗଲେ ହେଲେ ତୁ ତ ଏଇ ପ୍ରଥମ ଅଷ୍ଟମୀ ବିଷୟରେ ମୋତେ କିଛି ବି କହିଲୁନି ସେଥିରେ କ'ଣ ହୁଏ ବୋଉ କ'ଣ ଖାଲି ନୂଆ ଡ୍ରେସ୍ ପିନ୍ଧା ହୁଏ ଆରେ ତୁ ଜାଣିନୁ ତୁ ପରା ମୋର ପ୍ରଥମ ପୁତ୍ର ମାନେ ଯିଏ ପ୍ରଥମ ହୋଇଥାଏ ସିଏ ବଡ଼ ହୋଇଥାଏ ତାକୁ ସେଇଦିନ ପୂଜା କରାଯାଏ ଖାଲି ସେତିକି ନୁହେଁ ସେଦିନ ଷଠୀ ବୁଢ଼ୀକୁ ବି ପୂଜା କରାଯାଏ ବୋଉ ଷଠୀ ବୁଢ଼ୀ କିଏ କାଇଁ ମୁଁ ତ ତାକୁ କେବେ ବି ଦେଖିନି ତା ନାଁ ବି ଶୁଣିନି ସେ ବୁଢ଼ୀକୁ ଆମ ଘରକୁ ଆସିବ ଆରେ ବୋକା ଷଠୀ ବୁଢ଼ୀ ଜଣେ ଠାକୁରାଣୀ ସିଏ ଶୀଳ ଆଉ ଶୀଳପୁଆରେ ଥାନ୍ତି ତେଣୁ ପ୍ରଥମ ଅଷ୍ଟମୀ ଦିନ ଶୀଳ ଓ ଶୀଳପୁଆକୁ ପୂଜା କରାଯାଏ ହଉ ହଉ ତୁ ଆଉ କିଛି ବି କହନି ରାତି ହେଲାଣି ଯା ଖାଇକି ଶୋଇପଡ଼ିବୁ ସକାଳୁ ଉଠିଲେ ଗାଧୁଆ ଗାଧୁଆ ସାରି ପରୁଆ ହବୁ ହଁ ବୋଉ ତୋ କଥା ଶୁଣି ମତେ ବହୁତ ଭଲ ଲାଗିଲା ଏଇ ଯୋଉ ପ୍ରଥମ ଅଷ୍ଟମୀ ବିଷୟରେ କହିଲୁ ମ ଏଇଟା ଶୁଣିବାକୁ ବହୁତ ଭଲ ଲାଗିଲା ମୁଁ ତ ପ୍ରଥମ ମାନେ ମୁଁ ବଡ ନା ତା ମାନେ ମୁଁ ବି ଡ୍ରେସ୍ ପିନ୍ଧିବି ବୋଉ ମୁଁ ଡ୍ରେସ୍ ପିନ୍ଧିବିନି କ'ଣ ଖାଲି ଭାଇ ପିନ୍ଧିବ ଆରେ ହଁ ମାମୁଁ ପରା ତମ ଦୁଇ ଜଣଙ୍କ ପାଇଁ ଡ୍ରେସ୍ ଆଣିଛନ୍ତି ତା ମାନେ ତୁମେ ଦୁଇ ଜଣ ହିଁ ପିନ୍ଧିବ ଆଉ ତୁମେ ପାଟିତୁଣ୍ଡ ଲଗନି ଯା ଶୋଇପଡ଼ିବ ଏମିତି ମା ପୁଅ ଟିକେ କଥା ହେଲେ କିଛି ସମୟ ପରେ ଟିକେ ଚଢ଼େଇ ଦୁଇ ଭାଇ ଭଉଣୀଙ୍କୁ ଖାଇବା ଦେଲା ସମସ୍ତେ ଖାଇଲେ ଖାଇସାରି ଶୋଇପଡ଼ିଲେ ଶୋଇବାର କିଛି ସମୟ ପରେ ରାତି ପାହି ସକାଳ ହେଲା ଟିକି ଚଢ଼େଇ ତ କେତେବେଳୁ ଉଠି ପିଠା କରିସାରିଥିଲା ଆଉ ଖାଲି ପୂଜା କରିବାକୁ ବାକି ଥିଲା ଆରେ ପୁଅ ମିଠୁ ଶୋଇଛୁ କ'ଣ ସକାଳ ହେଲାଣି ପରା ଯା ଗାଧୋଇକି ଆସିବୁ ପିଠା ପୂଜା କଲେ ଖାଇବୁ ଆଉ ତତେ ବି ବନ୍ଦାପନା କରିବାର ଅଛି ଗଲୁ ଗଲୁ ରେଗେ ଯା ପରା କହୁଛି ଖାଲି ଶୋଇପଡ଼ୁଛି ଭଲ ମନ୍ଦ ଦିନରେ କିଛି ବି ଜାଣିପାରୁନି ମିଠୁ ଆଉ ଡେରି ନକରି ପୋଖରୀକୁ ଗାଧୋଇବାକୁ ଗଲା ସେପଟେ ମିଠୁର ଗୋଟେ ସାଙ୍ଗ ଥାଏ ତା ନାଁ କିଟୁ ତା ମାମୁଁ ଘର ସହିତ ତାଙ୍କର ଝଗଡ଼ା ହେଇଥିଲା ସେଥିପାଇଁ ତା ମାମୁଁ ଘର କିଟୁ ପାଇଁ ଡ୍ରେସ୍ ଆଣିନଥିଲେ ଆଉ କିଟୁ ରାଗିକି ଘରେ ଶୋଇଥିଲା ବସିଲେ କ'ଣ ହବ ମୁଁ ଯାଉଛି ମିଠୁ ଘରକୁ ଯିବି ଦେଖିବି ସେ କେମିତି ଡ୍ରେସ୍ ପିନ୍ଧିଛି ମୋ ମାମୁଁ ଘର ତ ଆସିବେନି ମୁଁ ଆଉ ନୂଆ ଡ୍ରେସ୍ ପିନ୍ଧିବି କ'ଣ ଯେ
ଏତିକି କହି କିଟୁ ମିଠୁ ଘରକୁ ଗଲା। କିଛି ସମୟ ପରେ ମିଠୁ ଘରେ ଯାଇ ପହଞ୍ଚିଲା। ମିଠୁ ଗାଧୋଇକି ଆସୁଥାଏ। ଆରେ କିଟୁ, ଇଏ କ'ଣ, ତୁ ତ ଗାଧୋଇ ନିଏ ଯାଏ, ଯା ଯା ବେଗି ଗାଧୋଇବୁ, ଆଜି ପରା ପ୍ରଥମାଷ୍ଟମୀ। ଆରେ ମିଠୁ, ତୁ କ'ଣ ଜାଣିନୁ କି ରେ ମୁଁ ମାମୁଁ ଘରେ ଝଗଡ଼ା ହେଉଛି ବୋଲି। ହଁ ଆଚ୍ଛା, ତୁ ଘରକୁ ଯା, ଦେଖିବୁ ତୋ ମାମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ। ଆରେ ଯେତେ ଝଗଡ଼ା ହେଲେ କ'ଣ ହେଲା, ପ୍ରଥମ ଅଷ୍ଟମୀ ଦିନ ଭଣଜା ଭାଣିଜୀମାନଙ୍କୁ ଡ୍ରେସ୍ ଦେବା ପାଇଁ ନିଶ୍ଚିତ ଆସିବେ ତୋ ମାମୁଁ। ମିଠୁ, ତୁ କ'ଣ କହୁଛୁ କହିଲୁ, ମୋ ମାମୁଁ ତ ରାଗିକି ଥିବେ, ଆଉ ଆସିବେ ଯେ ମୁଁ ନୂଆ ଶାଢ଼ୀ କିଣିଥିବି। ଆରେ ତୁ ମୋ ସାଙ୍ଗଟି, ମୋ ଉପରେ ବିଶ୍ୱାସ ରଖି ଘରକୁ ଯା, ଦେଖିବୁ ତୋ ମାମୁଁ ନିଶ୍ଚିନ୍ତ ଆସିବେ। ଆଉ ଯଦି ନ ଆସିବୁ, ତୁ ତ ଡ୍ରେସ୍ ପିନ୍ଧିବୁନି, ମୁଁ ବି ଡ୍ରେସ୍ ପିନ୍ଧିବିନି, ତୁ ଆଗ ବେଗେ ଘରକୁ ଗଲୁ। ମିଠୁ ବାଧ୍ୟ କରିବାରୁ କିଟୁ ଘରକୁ ଚାଲିଗଲା। ଘରେ ଯାଇ ଦେଖେ ତ କିଟୁର ମାମୁଁ ସତରେ ଆସିଛନ୍ତି। ଆରେ ମିଠୁ ତ ସତ କଥା କହୁଥିଲା, ଯାଉଛି ଆଉ ଗାଧେଇ ପଡ଼ିବି। ଏମିତି କହି କିଟୁ ଘର ଭିତରକୁ ଗଲା। ମାମୁଁ ନମସ୍କାର, କହିଲ କହିଲ, ଏତେ ଡେରି ହେଲା କ'ଣ ପାଇଁ, ମୁଁ ତ ଭାବିଥିଲି କି ତମେ ଆଉ ଆସିବନି, ଆଉ ମୁଁ ବି ନୂଆ ଡ୍ରେସ୍ ପିନ୍ଧି ପାରିବିନି। ହଉ ମୁଁ ତ ଏବେ ଆସିଗଲିଣି, ତୁ ଯା ଗାଧେଇ ପଡ଼ିବୁ, ଆରେ ନୂଆ ଶାଢ଼ୀ ପିନ୍ଧିବୁ ପରା। ତାପରେ କିଟୁ ଗାଧେଇବାକୁ ଗଲା। ନାନୀ ବୁଝିଲୁ, ଯେତେ ଝଗଡ଼ା ହେଲେ ବି ମୋ ଭଣଜା ଭାଣିଜୀ କ'ଣ ଡ୍ରେସ୍ ପିନ୍ଧିବେନି। ହଉ ହଉ, ସେ ଯାହା ହେଇଛି ହେଇଛି, ତୁ ମୋତେ କ୍ଷମା କରିଦେ। ଆଉ ନେ ଏଇ ସାର୍ଟଟି ମୋ ଭଣଜାକୁ ଦେଇଦେବୁ। ଶୁଣେ ମୁଁ ଏବେ ଯାଉଛି, ମୋର ସେପଟେ କାମ ଅଛି। ହଉ ହଉ ଠିକ୍ ଅଛି, କିଛି ଟିକେ ଖାଇକି ଯାଇଥାନ୍ତୁ, ସେମିତି କହୁଛୁ ଚାଲିଯିବୁ। ହଉ ହଉ, ଯଦି ବାଧ୍ୟ କରୁଛୁ ତାହେଲେ ଆଣେ। ବାଳିକାଉ କିଛି ଖାଇବାକୁ ଆଣିଲା, ଆଉ କିଟୁର ମାମୁଁ ଖାଇବା ଖାଇଦେଇ ଚାଲିଗଲା। ସେପଟେ କିଟୁ ଗାଧୋଇ ସାରି ନୂଆ ସାର୍ଟ ପିନ୍ଧି ଆସିଲା, ଆଉ ଭୋଗ ଖାଇଦେଇ ଚାଲିଗଲା ମିଠୁ ଘରକୁ। ଦେଖ ଦେଖ ଭାଇ, ତୋ ସାଙ୍ଗ ଆସିଲାଣି। କିଟୁ ଭାଇ, ଦେଖିଲୁ ମୋ ସାର୍ଟ ଭଲ ହେଇନି, ଭାଇ କହୁଛି ମୋ ସାର୍ଟ ଭଲ ଲାଗୁନି। ଆରେ ତୁ ତାକୁ ଚିଡ଼ଉଛୁ କ'ଣ ପାଇଁ, ସେ ପରା ଛୋଟ ପିଲାଟା, ତୁ ତାକୁ ଚିଡ଼ଉଛୁ କ'ଣ ପାଇଁ, ସେ କାନ୍ଦିବନି। ହଉ ହଉ ଛାଡ଼ ସେ କଥା, ଦେଖିଲୁ ତ ମୁଁ ସତ କହୁଥିଲି ନା, ତୋ ମାମୁଁ ଆସିଲେ ତ। ହଁ ରେ, ମୋ ମାମୁଁ ଆସିଥିଲେ, ଦେଖ ଦେଖ ମୋ ପାଇଁ କେମିତି ନୂଆ ସାର୍ଟ ଆଣିକି ଆସିଛନ୍ତି, ଭଲ ଲାଗୁନି। ହଁ ଭଲ ଲାଗୁଛି। ଏମିତି ଦୁଇ ସାଙ୍ଗ କଥା ହେଉଥାନ୍ତି। ସେପଟେ ଟିକି ଚଢ଼େଇ ପୂଜା କରିବା ପାଇଁ ମିଠୁକୁ ଡାକୁଥାଏ। ମିଠୁ, ଏ ମିଠୁ, ଏଠିକି ଆସିଲୁ, ପୂଜା କରିବି ପରା। ଟିକିର ଡାକ ଶୁଣି ମିଠୁ କିଟୁ ଆଉ ଖୁସି ତିନି ଜଣ ଯାକ ଆସିଲେ। ଆଉ ଟିକି ଚଢ଼େଇ ଷଠୀ ବୁଢ଼ୀଙ୍କୁ ମାନେ ଶିଳ ଆଉ ଶିଳ ପୁଅଙ୍କୁ ପୂଜା କରି ପିଠା ଭୋଗ କଲା। ତାପରେ ସମସ୍ତଙ୍କୁ ପିଠା ଖାଇବାକୁ ଦେଲା। ସେଇ ସମୟରେ ମିଠୁର ମାମୁଁ ଓ ମାଇଁ ଆସି ପହଞ୍ଚିଲେ। ବୋଉ, ମାମୁଁ ମାଇଁ ଆସିଗଲେଣି, ତୁ ତାଙ୍କ ପାଇଁ ବି ପିଠା ବାଢେ। ତାପରେ ଟିକି ଚଢ଼େଇ ସମସ୍ତଙ୍କ ପାଇଁ ପିଠା ଆଣିଲା। ନାନି ତୁମେ ବି ଆଣୁନ, ସମସ୍ତେ ମିଶିକି ଖାଇବା। ଆରେ ତୁମେ ଖାଉ ନା, ମୁଁ ପଛରେ ଖାଇବି। ଆରେ ନାନୀ ଆଣେ ନା, ଆଜି ତ ଏତେ ଦିନ ପରେ ଆମେ ସମସ୍ତେ ଏକାଠି ହୋଇଛେ, ତ ମିଶିକି ଖାଇବା ନା। ତାପରେ ଟିକି ଚଢ଼େଇ ତା ପାଇଁ ଖାଇବାକୁ ଆଣିଲା। ସମସ୍ତେ ଏକାଠି ମିଶି ପ୍ରଥମ ଅଷ୍ଟମୀରେ ବହୁତ ମଜା କରି ଖାଇଲେ। ସାଙ୍ଗମାନେ ପ୍ରଥମ ଅଷ୍ଟମୀରେ କାହା ପାଇଁ ନୂଆ ଡ୍ରେସ୍ ହେଇଛି ଟିକେ କମେଣ୍ଟ କରି ଜଣାନ୍ତୁ। ଶୁଣୁଛ ମିକୁ, ପିନ୍ଧିବା ପାଇଁ ମୋର କିଛି ବି ଲୁଗା ନାହିଁ, ଚାଲୁନ ଲୁଗା ଦୋକାନକୁ ଯିବା, ଆଉ କିଛି ଲୁଗା ଆଣିବା, ମୋ ପାଖରେ ଅଳପ ପଇସା ଅଛି। ଲୁଗା ହବ ଯେ, ହଉ ସେ ଯାହା ହଉ, ଖଣ୍ଡେ ତ ହବ ନା, ଚାଲ ଆମେ ଦୁଇ ଜଣ ମିଶି ଲୁଗା ଆଣିବାକୁ ଯିବା। ତାପରେ ଦୁହେଁ ମିଶି ବଜାରକୁ ଗଲେ। ସେଠାରେ ମିଠୁ ଦୋକାନ ଦେଇଥାଏ। ମିଠୁ ଭାଇ, ଲୁଗା ଖଣ୍ଡେ କେତେ ପଇସା ନବ? କ'ଣ ଆଉ କହିବି, ଲୁଗା ଚାରି ପାଞ୍ଚ ଦିନ ହେଲା କିଛି ବି ବିକ୍ରି ହଉନି, ସେଥିପାଇଁ ଆଜି ତୁମ ପାଇଁ ଶସ୍ତା କରିଦଉଛି। ଶସ୍ତା ମାନେ କେତେ ଟଙ୍କା? ମିକୁ ଭାଇ, ଖଣ୍ଡେ ଲୁଗାକୁ ପଚାଶ ଟଙ୍କା ନେବି। ଆଚ୍ଛା ଠିକ୍ ଅଛି ମିକୁ, ତୁମ ପାଖରେ ଯେତିକି ପଇସା ଅଛି ସେତିକିରେ ଆମେ ମିଠୁ ଭାଇ ଦୋକାନରୁ ସବୁ ଲୁଗା ନେଇଯିବା। ଆରେ ଏତେ ଲୁଗା ନେଇକି କ'ଣ କରିବ, ଆମେ ବିକ୍ରି କରିବା। ହଁ ଟିକି ଭାଉଜ, ତୁମେ ଠିକ୍ କଥା କହିଛ, ମୁଁ ତ କିଛି ବି ବିକ୍ରି କରିପାରୁନି। ଯଦି ତୁମେ ବିକ୍ରି କରିପାରିବ ତେବେ ଭଲ କଥା, ନିଅ ନା, ସେଥିରେ ମୋର କିଛି ବି କହିବାର ନାହିଁ। ହଁ ମିଠୁ ଭାଇ, ସବୁତକ ଲୁଗା ମୋତେ ଦେଇଦିଅ। ମିକୁ ତୁମେ ଆଉ ରାଗନି, ପଇସା ଦେଇକି ଆସ। ତାପରେ ମିଠୁ ଟିକିକୁ ସବୁ ଲୁଗା ଦେଇଦିଏ। ଟିକି ମନ ଖୁସିରେ ସବୁ ଲୁଗା ନେଇ ଘରକୁ ଚାଲିଯାଏ। ତା ଘର ପାଖରେ ଗୋଟେ ଦୋକାନ ଦିଏ, ଆଉ ଲୁଗାକୁ ବିକ୍ରି କରିବା ପାଇଁ ଚାଲିଯାଏ। ବୁଝିଲ ଟିକି, ତୁମେ କାହିଁ ଅବୁଝା ହେଉଛ କହିଲ, ଦେଖିବ ଆମ ଲୁଗା କେହି ବି ନେବେନି, ତୁମର ଖାଲି କ୍ଷତି ହିଁ କ୍ଷତି ହବ। ଦେଖିବ କିଛି ହବନି, ଆଗକୁ ପ୍ରଥମାଷ୍ଟମୀ ଆସୁଛି, ତେଣୁ ଲୁଗାକୁ ମୁଁ ବହୁତ ଭଲ ଦାମରେ ବିକ୍ରି କରିବି।
ଦେଖିବ ଆମର ବହୁତ ଭଲ ଲାଭ ହେବ। ହଉ ଠିକ ଅଛି, ଯାହା ତମ ଇଚ୍ଛା। ହଁ, ଯେତେ ପାରୁଛ ଲାଭ କରି ଚାଲିବ, କ୍ଷତିର ନାଁ ଧରିବନି। ବୁଝିଲ, ଦିନ ଆଉ ରାତି ଏଇ ଦୁଇଟା ଯାକ କ'ଣ ସମାନ ନାଇଁ? ନା, ଦିନରେ ଆଲୋକ ଥାଏ ଆଉ ରାତିରେ ଅନ୍ଧାର। ସେମିତି ବେପାରରେ କେଉଁଦିନ ଲାଭ ତ କେଉଁଦିନ କ୍ଷତି, ସେମିତି ଧରିଲେ ତୁମେ ଜମା ବି ବେପାର କରିପାରିବନି। ହଉ ହଉ, ତୁମେ ଆଉ ମୋତେ ଏତେ ବୁଝାନି, ଯା ସିଆଡ଼େ ବେପାର କରିବ। ତାପରେ ଟିକି ଯାଇ ଲୁଗା ଦୋକାନରେ ଲୁଗା ବିକ୍ରି କଲା। ଆଲୋ ରିନୁ, ଏ ଟିନୁ, ଏ ମିନୁ, ଆଲୋ ଆସଲୋ ଆସ, ପ୍ରଥମ ଅଷ୍ଟମୀ ପାଇଁ ଲୁଗା ନବ ଆସ, କଳା ଧଳା ନାଲି ସବୁଜ ସବୁ ରଙ୍ଗ ନେଇ କର ମଉଜ। ଟିକି ଏମିତି ଗୀତ ଗାଇ ଚଢ଼େଇମାନଙ୍କୁ ଡାକୁଥାଏ। ଟିକିର ଗୀତ ଶୁଣି ଚିକୁପାରା ଆସିଲା। ଟିକି ଚଢ଼େଇ, ତୁ କେବେଠୁ ଏ ଲୁଗା ବିକ୍ରି କଲୁଣି ମା? ଯଦି କଲୁଣି ମୋତେ ଲୁଗା ଦେ, ଦେଖିଲୁ ଏଇ ଲୁଗାଟା କେତେ ଟଙ୍କା? ଚିକୁ ଅପା, ୟାର ଦାମ 100 ଟଙ୍କା। ଆଲୋ ଆଲୋ ଟିକି, ତୁ କ'ଣ ନୂଆ ଦୋକାନ ଖୋଲିଛୁ କିଲ? ଲୁଗା ଗୋଟାକ 100 ଟଙ୍କା ମା? ଆଲୋ, ତୋ ଲୁଗା ଦାମ ଶୁଣିକି ମୋ ବିପି ହାଇ ହେଇଗଲାଣି। ବୁଝିଲ ଚିକୁ ଅପା, ତୁମେ ଏମିତି କହିଲେ କେମିତି ହବ? ଦେଖ, ଏମିତି ଲୁଗା ଏଇ ଖଣ୍ଡମଣ୍ଡଳରେ କେହି ବି ବିକୁନାହାନ୍ତି, ବହୁତ ଭଲ ଲୁଗା ଇଏ, ଆଉ ଦାମିକା ବି। ଦାମିକା କେମିତି ହବନି ଯେ, ଦେଖିଲ। ହଉ ଲୋ ମା, କହୁଛୁ ଯଦି ଖଣ୍ଡେ ଲୁଗା ଦେ, ନହେଲେ ଅଷ୍ଟମୀରେ ମୋ ଝିଅ କ'ଣ ପିନ୍ଧିବ ଆଉ ମୁଁ କ'ଣ ପିନ୍ଧିବି? ହଉ ଦେ, ଯାହା ପାରୁଛୁ ଦେ ଆଉ। ତାପରେ ଟିକି ଚିକୁକୁ ଲୁଗା ଖଣ୍ଡେ ଦେଲା, ଆଉ ଚିକୁ ତାକୁ 100 ଟଙ୍କା ଦେଲା। ଚିକୁକୁ ଦେଖି ସମସ୍ତେ ଟିକି ଚଢ଼େଇ ଦୋକାନକୁ ଲୁଗା ନେବା ପାଇଁ ଆସିଲେ। ଧୀରେ ଧୀରେ ଟିକିର ଲୁଗା ସବୁ ବିକ୍ରି ହେଇଗଲା। ଆରେ ଭଲ ତ, ସବୁ ଲୁଗା ବିକ୍ରି ହେଇଗଲା, ସେ ମିଠୁ ଭାଇ କେତେ ମନ ଦୁଃଖରେ ଥିବେ, ମୋର ତ ବହୁତ ଭଲ ଲାଭ ହେଲା, ଯାଏ କିଛି ପଇସା ତାଙ୍କୁ ଦେଇ ଆସେ। ଏମିତି କହି ଟିକି ଚଢ଼େଇ ମିଠୁ ଘରକୁ ଚାଲିଗଲା। କିଛି ସମୟ ପରେ ମିଠୁ ଘରେ ଯାଇ ପହଞ୍ଚିଲା। ଆରେ ଟିକି ଭାଉଜ, ଇଏ କ'ଣ, ତୁମେ ପଇସା ନେଇ ଆସିଛ? ହଁ ମିଠୁ ଭାଇ, ମୋର ସବୁ ଲୁଗା ବିକ୍ରି ହେଇଗଲା ଆଉ ବହୁତ ଭଲ ଲାଭ ହେଲା, ସେଥିପାଇଁ ତ ତୁମ ପାଇଁ କିଛି ପଇସା ନେଇ ଆସିଛି। ମିଠୁକୁ ଟଙ୍କା ଦେଇ ଟିକି ଚଢ଼େଇ ଚାଲିଗଲା। ଏମିତି ସବୁଦିନେ ଟିକି ଲୁଗା ଦୋକାନ ଦିଏ ଆଉ ବହୁତ ଭଲ ପଇସା ରୋଜଗାର କରେ। ଟିକି ଚଢ଼େଇ ଦୋକାନ ପାଖରେ ଗୋଟେ କାଉ ରହୁଥିଲା, ତାର ନାଁ କାଳିକାଉ। ଏହିସବୁ କାଳିକାଉ ଦେଖିକି ସହିପାରେନି, କାଳେ ଟିକି ଦୋକାନ ଠାରୁ ଟିକି ପାଖରେ ରୁହେ। ଆରେ ଟିକି କ'ଣ ସବୁଦିନ ଦୋକାନ ଦଉଛି, ଭଲ ରୋଜଗାର ବି ହଉଛି, ନହେଲେ ସେ ମାଟି ଘରରୁ ଏତେ ସୁନ୍ଦର ଘରଟିଏ କେମିତି କରିଥାନ୍ତା? ନା, ଇଏ ତ ଦିନକୁ ଦିନ ବହୁତ ଭଲ ପଇସା ରୋଜଗାର କରୁଛି, ମୁଁ ଏସବୁକୁ ଜମା ବି ସହିପାରିବିନି। ମୋ ନାଁ କାଳି, ମୁଁ ସବୁଠି ଲଗାଏ କଳି, ମୋ ବାପା ମା ମୋ ନାଁ ଖାଲିରେ କାଳି ଦେଇନାହାନ୍ତି। ଆରେ ଏଠି ତ ମୁଁ କଳି ଲଗେଇ ପାରିବିନି, କିନ୍ତୁ ନିଆଁ ତ ଲଗେଇ ପାରିବି। ଆରେ ହଁ ତ, ନିଆଁରୁ ମନେ ପଡ଼ିଲା, ଯଦି ମୁଁ ୟା ଦୋକାନରେ ନିଆଁ ଲଗେଇ ଦିଏ, ନା ଥିବ ବାଉଁଶ ନା ବାଜିବ ବଇଁଶି। ପୁଅ କିଟୁ, ଚାଲ ମୋ ସାଙ୍ଗରେ ଚାଲ। ଦୁହେଁ ମିଶି ଟିକି ଚଢ଼େଇ ଦୋକାନକୁ ଗଲେ। ହଇଲୁ ଟିକି, ସେପଟେ ତୋ ସ୍ୱାମୀର ଦେହ କ'ଣ ନାଇଁ କ'ଣ ହେଇଗଲାଣି, ଆଉ ତୁ ଏଠି ବସିକି ଲୁଗା ବିକ୍ରି କରୁଛୁ? ଯା ଯା, ଜଲ୍ଦି ଯା। କାଳିଅପା, ତୁମେ ଇଏ କ'ଣ କହି ଯାଉଛ? କାଇଁ, ମୋ ସ୍ୱାମୀଙ୍କର ତ କିଛି ହେଇନି। ଆଲୋ ମିଛ କାଇଁ କହିବି ବା, ଯାଉନୁ ଦେଖିବୁ। ଏମିତି କାଳି ଟିକି ଚଢ଼େଇକୁ ମିଛ କହିଲା, ଆଉ ଟିକି ଚଢ଼େଇ ବି କାଳି କଥାକୁ ବିଶ୍ୱାସ କରି ତା ଘରକୁ ଚାଲିଗଲା। ଆଉ କାଳିକୁ ସୁଯୋଗ ମିଳିଗଲା, କାଳି ଟିକି ଚଢ଼େଇ ଦୋକାନରେ ନିଆଁ ଲଗେଇଦେଲା, ଆଉ ଡେରି ନକରି କାଳି ସେଠାରୁ ଚାଲିଗଲା। ଟିକି ଘରକୁ ଯାଇ ଦେଖେ ତ ତା ଘରେ କେହି ବି ଚଢ଼େଇ ନାହାନ୍ତି, ଆଉ ମିକୁ ସିଏ ତ ପୁରା ନିଦରେ ଶୋଇଛି। ଆରେ ଏଠି ତ କେହି ନାହାନ୍ତି, ବୋଧେ ସେ କାଳି ମିଛ କହିଲା, ନିଶ୍ଚିନ୍ତ କିଛି ଭୁଲଭାଲ କାମ କରିବ ବୋଧେ। ଟିକି ସେଠାରୁ ଚାଲି ଆସିଲା, ଯାଇ ଦୋକାନରେ ଦେଖେ ତ ଦୋକାନରେ ଚାରିଆଡ଼େ ନିଆଁ ଲାଗିଯାଇଛି। ଆରେ ଇଏ କ'ଣ ହେଇଗଲା, ମୋ ଦୋକାନରେ କିଏ ନିଆଁ ଲଗେଇଲା? ଗଲା, ସବୁ ଭାସିଗଲା, ମୁଁ ଭାସିଗଲି ରେ ଭାସିଗଲି। ଟିକିର ଡାକ ଶୁଣି କାଳି ଧାଇଁ ଆସିଲା, ଯେହେତୁ କାଳି ଟିକି ଦୋକାନ ପାଖରେ ରହୁଥିଲା ତେଣୁ ତାର ଘର ବି ନିଆଁରେ ଜଳିଗଲା। ଏହିସବୁ କାଳି ଦେଖିନଥାଏ, ସେ ଖାଲି ଟିକି ଚଢ଼େଇକୁ ଫୁଟାଣି ମାରି କହୁଥାଏ, କିନ୍ତୁ ତା ପୁଅ କିଟୁ ଏହିସବୁ ଦେଖୁଥାଏ। ଭଲ ହେଇଛି ସେ ଟିକିର ଦୋକାନ ଜଳି ପୋଡ଼ି ପାଉଁଶ ହେଇଯାଉ। ଆଲୋ ଆଲୋ ଟିକି, ଇଏ କ'ଣ ଗିଲ, ସବୁ ଜଳି ପୋଡ଼ି ପାଉଁଶ ହେଇଗଲା, କିଏ ଗିଲ ନିଆଁ ଲଗେଇଲେ ତ ଦୋକାନରେ? ମାମା,
ଦେଖ ଆମ ଘର ବି କେମିତି ଜଳି ଯାଇଛି। ଦେଖିଲ ମାମା, ତୁମେ ଟିକି ଆଣ୍ଟିଙ୍କ ଦୋକାନରେ ନିଆଁ ଲଗେଇଲ, ଆଉ ସେଇ ନିଆଁ ଆମ ଘରକୁ ଜାଳିଦେଲ। ପୁଅ କିଟୁ, ତୁ କଣ କହିଲୁ? କାଳି, ଇଏ କଣ କଲୁ? ତତେ ଏଥିରୁ କଣ ଲାଭ ମିଳିଲା? ଟିକି, ସେ ଛୋଟ ପିଲାଟା, ସେ ମିଛ କହୁଛି, ତୁ ତା କଥାକୁ ଧରିନା। ହଉ ଅପା, ଆଉ କିଛି କହିବା ଦରକାର ନାହିଁ, ଏଇ ନିଆଁ ଜଙ୍ଗଲ ସାରା ମାଡ଼ିଯିବ। ଖାଲି ତୁମ ପାଇଁ ଚଢ଼େଇ ମାନେ ଏବେ ବହୁତ ବଡ ବିପଦରେ ପଡ଼ିଛନ୍ତି। କଣ ପାଇଁ ତୁମେ କଣ ପାଇଁ ଦୋକାନରେ ନିଆଁ ଲଗେଇଲ? ଯାଉଛି, ଆଉ ଟିକେ ହେଲେ ବି ଏଇ ଜଙ୍ଗଲରେ ରହିବିନି। ଏମିତିରେ ବି ଜଙ୍ଗଲ ତ ଅଳ୍ପ ସମୟ ଭିତରେ ଜଳି ପଡ଼ି ପାଉଁଶ ହେଇଯିବ। ତୁମେ ହିଁ ତ ନିଆଁ ଲଗେଇଛ, ତେଣୁ ଆମେ ସବୁ ଏଠାରୁ ଚାଲି ଯାଉଛୁ। ତୁମେ ବି ଚାଲିଯା। ଏ ଟିକି, ତୁ ସେତେବେଳୁ ଖାଲି ବକର ବକର ହଉଛୁ, ମୁଁ କିଛି କହୁନୁ ବୋଲି ଯା, ତୁ ଏଠୁ ଚାଲିଯା, କିନ୍ତୁ ମୁଁ ଯିବିନି। ଟିକି ଯେତେ କହିଲେ ବି କାଳି ଶୁଣିଲାନି। ମାମା, ମୁଁ ଟିକି ଆଣ୍ଟିଙ୍କ ସହିତ ଯାଉଛି, ମୁଁ ଏଠି ମରିବାକୁ ଚାହୁଁନି। ତାପରେ ଟିକି ଓ କିଟୁ ଦୁହେଁ ମିଶି ଜଙ୍ଗଲ ଛାଡ଼ି ଚାଲିଗଲେ। ଧୀରେ ଧୀରେ ଜଙ୍ଗଲଟା ସାରା ନିଆଁ ଲାଗିଗଲା, ଆଉ କାଳି ସେ ନିଆଁ ଭିତରୁ ବାହାରି ପାରିଲାନି। ଆରେ, ନିଆଁ ତମ ପାଖକୁ ଆସିଗଲାଣି, ବଞ୍ଚା ବଞ୍ଚା ମତେ, କିଏ କୋଉଠି ଅଛ? ମୁଁ ପଡ଼ିଗଲି, ମରିଗଲି, ଜଳିଗଲି। ହେଲେ ତା ଡାକକୁ କିଏ ଶୁଣିବ? ସେ ତ ନିଆଁ ଲଗେଇଛି, ଆଉ ସେଇ ନିଆଁରେ ସେ ନିଜେ ଜଳି ପଡି ପାଉଁଶ ହେଇଗଲା। ଦେଖିଲ ସାଙ୍ଗମାନେ, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେଇ ଗାତରେ ସେ ନିଜେ ପଡିକି ମରେ। ତେଣୁ ଏମିତି କାମ ତୁମେ କେବେ ବି କରିବନି, ସବୁବେଳେ ହସ ଖୁସିରେ ରହିବ।